ମାନଙ୍କର ଲାଇଭଲିହୁଡ୍ କେ ସିକ୍ୟୁର କରି କରି ଡିଷ୍ଟେନ୍ସ ମାଇଗ୍ରେସନ୍ କମ୍ କରବାର୍ ଲାଗି କେନ୍ଦ୍ର ସରକାର ଗୋଟେ ଆଇନ ଆଣିଥିଲେ, ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟେଡ୍ ଆକ୍ଟ, ଯେନ୍ ଆଇନକେ ସୁନିଶ୍ଚିତ କଲା ବରଷକେ 100 ଦିନର କାମ ଦେବାର୍ ଲାଗି। ବାକି ନୂଆପଡ଼ା ଜିଲ୍ଲାର ସାଲେକେଲା ଗାଁନେ ଇ ଆଇନ ସମ୍ପୂର୍ଣ୍ଣ ରୂପେ ବିଫଲ ହୋଇଯାଇଛି। କାଣା କାମ ଧନ୍ଦା କରୁଛ? ସୀତାବାଦୀରେ ଗୁଲି ମଜୁରୀ କାମ କରୁଛ ଆଜ୍ଞା। ଜମିବାଡ଼ି କିଛି ନାହିଁ ଆଜ୍ଞା। ଆଚ୍ଛା, ଏନ୍ଆର୍ଇଜିରେ କାମ କରିଛ? ନାହିଁ ଆଜ୍ଞା। ଜବ୍ କାର୍ଡ଼ ଅଛି? ଅଛି। କେବେ ଠାନୁ ଅଛି? 2006। ପଢ଼ା ନାହିଁ? କେତେ ଲୋକର ଭଳିଆ ଜବ୍ କାର୍ଡ଼ ଅଛି? 30 ଭଳିଆ ଅଛି। ବାକି ଲୋକମାନେ କିଏ କେବେ କାମଧାମ ପାଇଛନ୍? କେବେ ନି ପାଇଲା ଆଜ୍ଞା। ଏଇ ଗାଁର ବିଦ୍ୟାଧର ହରିଜନ ସମେତ ପାଖାପାଖି 25 ପରିବାର ଯେନ୍ମାନଙ୍କର ପାଖେ କି ଜବ୍ କାର୍ଡ଼ ଅଛେ, କିନ୍ତୁ କୌଣସି କାମ ନାହିଁ ନା ଏଇ ଆଇନ ଅଧୀନରେ। କାଣା କାମ ଧନ୍ଦା କରୁଛ? କୁଲି ମଜୁରୀ କାମ ଧନ୍ଦା କରୁଛନ୍ ଆଜ୍ଞା। ଆରୁ ଜବ୍ କାର୍ଡ଼ ଅଛି? ଜବ୍ କାର୍ଡ଼ ନେ କାମ ପାଉଛ? ନାଇଁ ପାଇବାର ଆଜ୍ଞା, ବିଲକୁଲ ନାଇଁ ପାଇବାର। ବିଲକୁଲ ନାଇଁ ପାଇବାର। ପଡ଼ାର ବାକି ଲୋକମାନେ କାମ ପାଉଛନ୍? କେହି ନାଇଁ ପାଇବାର ଆଜ୍ଞା। ଜବ୍ କାର୍ଡ଼ ଅଛି? ଅଛି ଆଜ୍ଞା। ଜବ୍ କାର୍ଡ଼ ନେ କାମ ଧନ୍ଦା ପାଉଛ? କିଛି ନାଇଁ ପାଇବାର। କାମ ଧନ୍ଦା ନାଇଁ ପାଇବାର ଯେ କାଣା ଅସୁବିଧା ହଉଛେ? ବେଲେ ଖାଇବାକେ ମିଳେନି, ଭୋକେ ଶେଷ ମରି ଯାଉଛୁ ଆଜ୍ଞା, ଗରିବ ଲୋକ କଥା। କାମ ମିଳୁ ବୋଲିକରି କେବେ ଆବେଦନ କରିଛ? ନାଇଁ ଆଜ୍ଞା। ତୁମର ଗାଁର ଗାଁ ସାଥି କହିଛି ଆବେଦନ କରିବାର ଲାଗି? ନାଇଁ ଆଜ୍ଞା, ନାଇଁ କହିବା। ଜିଆରଏସ୍ ନାଇଁ କହିବାର ଆଜ୍ଞା? କେହି ତୁମକୁ ନାଇଁ କହି? ନାଇଁ କହି। କାମ ନାଇଁ ପାଇବାର ଯେ କାଁ ଅସୁବିଧା ହଉଛି ଆଜ୍ଞା? ପେଟ ତ ଲାଗି ତ ଭୋକେ ଶେଷ ମରି ଯାଉଛେ ଆଜ୍ଞା, ବାଲ ବଚା କର କପଡ଼ା ଲତା ନି ଫେରି ପାରବାର, ଦୁଃଖେ ସୁଖେ ନା ଯତ୍ନେ ହେବାର ନି କିଛି ନି। ଗୋଟେ ମାନବ ଅଧିକାର କର୍ମୀ ହିସାବରେ ଏ ଭିଡ଼ିଓ ଜରିଆରେ କିଭଳିଆ ଭାବରେ ଆଇନ ସବୁ ବିଫଲ ହେଉଛେ ପୁରା ନଗ୍ନତାର ରୂପ ମୁଇଁ ଦେଖାବାର ଲାଗି ଚାହୁଁଛେ। ଆଉ ମୁଇଁ ଅନୁରୋଧ କରୁଛେ ଯେ ଆପଣମାନେ ସିନାପାଲିନେ ଥିବାର ଭିଡ଼ିଓ ଶ୍ରୀ ମୃତ୍ୟୁଞ୍ଜୟ ପଣ୍ଡା ଆଜ୍ଞାକେ ତାଙ୍କର ମୋବାଇଲ ନମ୍ବର 7683823720 ନେ ଫୋନ୍ କରୁନ୍, ଯେନ୍ତା ସାଲିକେଲା ଗାଁରେ 25 ପରିବାରକେ କାମ ମିଳିବା ଆଉ ସେମାନଙ୍କର ରାଇଟ୍ ଟୁ ଲାଇଭଲିହୁଡ୍ ସିକ୍ରେଟ୍ ହେବା। ମୁଇଁ ଅଭିଷେକ କୁମାର ଦାସ, ଗାଁ ସାଲିକେଲା, ଜିଲ୍ଲା ନୂଆପଡ଼ା, ଓଡ଼ିଶାନୁ, ଇଣ୍ଡିଆ ଅନହର୍ଣ୍ଣ ଲାଗି।